ବାଲେଶ୍ୱର ସିମୁଳିଆର ଭୋଗପୁରର ଇଏ ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଇଏ ଦିବ୍ୟାଙ୍ଗ, ତାଙ୍କର ବାପା କ୍ୟାନ୍ସରରେ ପୀଡ଼ିତ ହୋଇ ତାଙ୍କର ଦେହାନ୍ତ ହୋଇଯାଇଛି, ବିଧବା ମା, ଇଏ କୁଡ଼ିଆ ଘରେ ଯେଉଁଠି ରହୁଛନ୍ତି ତାଙ୍କର କାନ୍ଥ ନାହିଁ, ସେଠି ଲୁଗା ଟାଙ୍ଗିକି ରହୁଛନ୍ତି ଉପରେ ପଲିଥିନ୍। ମୁଁ ତାଙ୍କ ଘର ଆଗରେ ଆମ ରିପୋର୍ଟର ଅଛନ୍ତି, ସେ ଚିତ୍ର ଦେଖେଇବେ। ତାଙ୍କୁ ଆଜି ପୋଲିସ ଉଠାଇ ନେଇଯାଇଛି ଯେ ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସିଲେ, ଏବଂ ବର୍ତ୍ତମାନ ସୁଦ୍ଧା ସେ ଥାନାରେ ଅଛନ୍ତି। ବିଡ଼ମ୍ବନାର କଥା ହେଉଛି ଯେ ଗତ ବର୍ଷ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବାଲେଶ୍ୱର ଯାଇଥିଲେ ତାଙ୍କୁ ମଧ୍ୟ ସେତେବେଳେ ପୋଲିସ ଉଠାଇ ନେଇଥିଲା, କାଳେ ସେ ଆତ୍ମାହୁତି କରିବେ। ସେତେବେଳେ ତାଙ୍କୁ ଭରସା ଦିଆଯାଇଥିଲା, ପ୍ରତିଶ୍ରୁତି ଭିଡ଼ିଓ ଦେଇଥିଲେ ଯେ ଲିଖିତ ଭାବରେ ଘର ଖଣ୍ଡେ ତାଙ୍କୁ ଦେବେ, ଦେଲେ ନାହିଁ। ସେ ନିରାଶ ହେଲା ପରେ ଆଜି ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କର ଗୋଟିଏ ମାମଲାକୁ ନେଇ ଆମେ ଆଲୋଚନା ଏଥିପାଇଁ କରୁଛୁ ଯେ ରାଜ୍ୟରେ ସରକାରଙ୍କ ହିସାବରେ 12,24,000 ପରିବାର ଏମିତି ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ବିଜେଡ଼ିର ନିର୍ବାଚନୀ ଇସ୍ତାହାରରେ ଥିଲା ଯେ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ, କିନ୍ତୁ ଏତେ ପରିବାର ଏବେ ବି ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ ହିସାବ କରୁଥିଲି ସରକାରଙ୍କ ରୁରାଲ ହାଉସିଂରେ, ଏବଂ ବିଧାନସଭାର ଯେଉଁ ତଥ୍ୟ ଆସିଛି 31,39,804 ପରିବାର ଏମାନଙ୍କୁ ପକ୍କା ଘର ଦେଇସାରିଛନ୍ତି ଅଲରେଡ଼ି 2014 ବର୍ତ୍ତମାନ ସୁଦ୍ଧା। ଆହୁରି 12,24,726 ଲୋକଙ୍କୁ ଦେବେ, ଏବଂ କେନ୍ଦ୍ର ପୁଣି ମଞ୍ଜୁର କରିଛି 9,54,518। ଆକୁ ଯଦି ସବୁ ଆପଣ ମିଶାଇ ଦେବେ, ଇଏ 53 ଲକ୍ଷରୁ ଅଧିକ ହେଇଯାଉଛି। 53,24,000 ଲୋକ ହେଉଛନ୍ତି ଯେଉଁମାନେ ଗରିବ ବା ଯାହାଙ୍କ ମୁଣ୍ଡ ଉପରେ ପକ୍କା ଘର ଓଡ଼ିଶାରେ ନାହିଁ, ଏ କଥା ବୁଝିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ ଟାର୍ଗେଟ୍ ହେଉଛି 26,95,837, ଇଏ ହେଉଛି ଟାର୍ଗେଟ୍। ଏତିକି ଘର କେନ୍ଦ୍ର ଦେବ ବୋଲିକି ମଞ୍ଜୁର କରିଛି, ଏବଂ ରାଜ୍ୟ କେତେ ଅନୁମତି ଦେଇଛି 18,36,391, ଏବଂ ଘର ସମ୍ପୂର୍ଣ୍ଣ ହୋଇଛି ଏବେ ସୁଦ୍ଧା 17,05,774। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଇଏ 2016-17ରୁ, ଏବଂ ରାଜ୍ୟର ଅନୁମତି ଅପେକ୍ଷାରେ ଅଛି 8,69,447, ଏବଂ ଫନି ପାଇଁକି ପୁଣି ସ୍ପେଶାଲ ଭାବରେ ଅନୁମତି କେନ୍ଦ୍ର ଦେଇଛି 1,42,005 ଘର, ଇଏ ଏବେ ଅନୁମତି ମିଳିଛି। 2016-17ରୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁକି ଇଏ 13,939.98 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରିସାରିଛି। ଇଏ ହେଉଛି ମୋଟାମୋଟି ହିସାବ। ଆମେ ବର୍ତ୍ତମାନ ଆଲୋଚନାକୁ ଆସିବା। ମୁଁ କହିଥିଲି ଆପଣଙ୍କୁ ଯେ ପ୍ରଥମରୁ ସିମୁଳିଆକୁ ଯିବା ପାଇଁ ଚାହିଁବା, ଯଦି ସିମୁଳିଆ ରିପୋର୍ଟର ଆମ ସହିତ ଯୋଗାଯୋଗ ଅଛନ୍ତି, ମୁଁ ଆସିବି ଆପଣ ସିମୁଳିଆଙ୍କ ପାଖକୁ ଯିବି, ଏବଂ ସିମୁଳିଆ ରିପୋର୍ଟର କହିବେ, ତାଙ୍କ ଘର ଚିତ୍ର ଦେଖେଇବେ। ଅନିଲ ବାବୁ, ମୁଁ ଟିକିଏ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଲୋକଟିଏ ଆତ୍ମାହୁତି କରିବା ପାଇଁ ଉଦ୍ୟମ କଲା, ସେ ଦିବ୍ୟାଙ୍ଗ ଏବଂ ତା'ର ମାଆ ହେଉଛି ବିଧବା, ସରକାରଙ୍କର ପ୍ରାୟୋରିଟି ହେଉଛି ଦିବ୍ୟାଙ୍ଗ, ବିଧବା, ଭୂମିହୀନ, ଏଇମାନଙ୍କୁ ଆଗ ପ୍ରାଥମିକତା ଭିତରେ ଚିହ୍ନଟ କରିବ, ଏମାନଙ୍କୁ ଆଗ ଘର ଦେବ। କିନ୍ତୁ ଆମ ରାଜ୍ୟରେ ବିଡ଼ମ୍ବନା ଏଇଆ ଯେ ଯେଉଁମାନଙ୍କୁ ଆଗ ଘର ମିଳିବା କଥା ସେମାନଙ୍କୁ ଘର ମିଳୁନାହିଁ, ଏବଂ ଧମକ ତାଙ୍କୁ ଆଜି ପ୍ରଶାସନ ଦେଉଛି ତାଙ୍କ ନାଁରେ ମାମଲା କରିବ। ଗତଥର ପ୍ରତିଶ୍ରୁତି ଦେଇଥିଲା, ଆଜି ତାଙ୍କୁ ଥାନାରେ ଏବେ ସୁଦ୍ଧା ଅଟକ ଅଛି, ଏବେ ଆମ ରିପୋର୍ଟର ତାଙ୍କ ପାଖରେ ଅଛନ୍ତି, ଚେଷ୍ଟା କରୁଥିଲେ ତାଙ୍କ ରିଆକ୍ସନ୍ ନେବା ପାଇଁ, କିନ୍ତୁ ପୋଲିସ ତାକୁ ଛାଡ଼ୁନାହିଁ।